ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ନୂଆ ରେସିପି ଶିଖିବା। ଚାଲନ୍ତୁ, ଏଇ ଦେଖନ୍ତୁ, ଲୁଣରେ କେମିତି ମକା ଭଜା ହେଇପାରିବ। ଲୁଣଟା ଫାଷ୍ଟ ଗରମ ହେଇଯିବ, ତାପରେ ଆମେ କିଛି ମକା ମଞ୍ଜି ପକାଇବା। ହାଲକା ହାଲକା ଖୁସଣିରେ ଡାଙ୍ଗେଇବା। ଧୀରେ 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 ଏଇ ଫୁଟିବା ଷ୍ଟାର୍ଟ ହେଲା। ସେଇଟା ଆମେ କିଛି ଗୋଟେ ଜିନିଷ ତାକୁ ଚାପିଦେବା, ଯେହେତୁ ଆମ ମୁହଁ ଉପରେ ପଡ଼ିବନି। ସେ ସୁନ୍ଦର ଭାବରେ ଫୁଟୁଛି, ଦେଖନ୍ତୁ। ଏଇଟା ଆମର ଫାଷ୍ଟ ହେଇଥିବାରୁ ମୁଁ ତାକୁ ଟିକେ ଖରାରେ ପକାଇ ଦେଇଥାନ୍ତି ତ ବହୁତ ସୁନ୍ଦର ହେଇଥାନ୍ତା। ଖରାରେ ପକାଇବା ପାଇଁ ଟାଇମ୍ ନଥିଲା, ତ ସେମିତି ଡାଇରେକ୍ଟ କରିଦେଲି। ସେଇଥିପାଇଁ କିଛି ଫୁଟିଛି, କିଛି ରହିଯାଇଛି, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଲାଗୁଛି ଲୁଣରେ ଭାଜିବା ଦ୍ୱାରା। ୱାଓ, କି ସୁନ୍ଦର ଫୁଟିଛି! ହେଇ ଆସିଲାଣି। ଅନ୍ୟ ମଞ୍ଜି ଗୁଡ଼ା ବି ବହୁତ ସୁନ୍ଦର ନାଲି ହେଇଯାଉଛି। ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏ ଥିଲା ଆମର ମକା ଭଜା। ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଘରେ କରିବା ପାଇଁ ଚେଷ୍ଟା କରିବେ ଏବଂ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି। ହେଇଗଲା ଏବେ, ବାସ୍। ଏଇ ଥିଲା ଅତି ସହଜ ଉପାୟରେ ମକା ଭଜା। ଆଉ ଏବେ ସେ ମକାରେ ଆମେ କଞ୍ଚା ମକାକୁ ସିଝେଇକି ତା ଉପରେ ବୁଟ, ଗାଜର ଆଉ କାକୁଡ଼ି, ପିଆଜ, ମସଲା ଅଳ୍ପ, ଯେଉଁ ଜିରା ଗୁଣ୍ଡ, କଞ୍ଚା ଲଙ୍କା ସବୁ ପ୍ରକାର କରି ତାକୁ ଆମେ ଗୋଟେ ଚଟପଟା କଲୁ। ଟିକେ ଲେମ୍ବୁ ଦେଇଦେଲୁ, ସେ ବି ବହୁତ ଟେଷ୍ଟି ଥିଲା। ଆଜିକାଲି ମକାର ବଜାର ଥିଲା, ମକାଟା ବି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ନା, ଆପଣମାନେ ବି ଥରେ ବଜାରରୁ ନେଇ ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବାକୁ ଭୁଲିବେ ନାହିଁ। କେମିତି ହେଇଛି ନିଶ୍ଚୟ କହିବେ। ଥିଲା ପିଆଜ, ଲଙ୍କା, ମକା, ତା ସାଙ୍ଗକୁ ଗାଜର, ବିଟ୍, କାକୁଡ଼ି ସବୁ ମିଶା ହେଇଛି। ତାପରେ ପୁରା ଗୋଳେଇ ଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଟେଷ୍ଟ ତ ମଜାଦାର। ଏହା ସାଙ୍ଗକୁ ଯଦି ପାରିବେ ଆପଣମାନେ, ଆଉ ଟିକେ ମୁଢ଼ି ମିଶାଇ ଦେବେ, ଆଃ, ସିଏ ପୁରା ମୁଢ଼ି ମସଲାଠୁ ଅଧିକ ହେଇଯିବ। ରହିଲି, ଜୟ ଜଗନ୍ନାଥ।